କଥାକାର ଅଡ଼ିଓ ବୁକ୍ସର ଚତୁର୍ଦ୍ଦଶ ପ୍ରସ୍ତୁତି ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କ୍ଷୁଦ୍ରଗଳ୍ପ କ୍ଲାସମେଟ୍। ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ସାହିତ୍ୟ ଏକାଡେମୀ ପୁରସ୍କୃତ ପ୍ରସିଦ୍ଧ ଲେଖକ। ତାଙ୍କ ଜନ୍ମ କଲିକତାରେ, ତାଙ୍କ ଗାଁ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର। ରେଭେନ୍ସା କଲେଜରୁ କେମିଷ୍ଟ୍ରିରେ MSc କଲାପରେ ସେ ସରକାରୀ କଲେଜରେ 34 ବର୍ଷ ଅଧ୍ୟାପନା କାର୍ଯ୍ୟ କରି ଶେଷରେ ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବେ ଅବସରପ୍ରାପ୍ତ ହୋଇଥିଲେ। ତାଙ୍କର ସୃଜନୀ ସୃଷ୍ଟି ପାଇଁ ସେ ଭାରତୀୟ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର ଓ ଅନେକ ଖ୍ୟାତି ଅର୍ଜନ କରିଥିଲେ। ଶାନ୍ତନୁ ଆଚାର୍ଯ୍ୟ ଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ ଓ ବିଭିନ୍ନ ବର୍ଗର ଲେଖକ। ତାଙ୍କର କିଛି ପ୍ରସିଦ୍ଧ ଲେଖା ଭିତରୁ ଚଳନ୍ତି ଠାକୁର, ଅରଣ୍ୟ ଚୂଳ, ଦୁର୍ବାର, ଆଦ୍ୟ ସକାଳ ଓ ନରକିନ୍ନର ଅନ୍ୟତମ। ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ କ୍ଲାସମେଟ୍। ମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମଟାକୁ ଧରି ପାନ ଦୋକାନୀ କଣ୍ଡୁରୀ ବାରମ୍ବାର ଗୋଟିଏ ସୁଖ ସ୍ୱପ୍ନ ଦେଖିଚାଲିଲା। ଯେତେ କଲେଜ ପିଲା, ଯେତେ ଓକିଲ ବା ଅଧ୍ୟାପକ, ଯେତେ ରାଜନୀତି କଲାବାଲା ଲୋକ ତା ଦୋକାନକୁ ଆସୁଥିଲେ, ସମସ୍ତଙ୍କୁ ସେ ପଦେ କଥାରେ ସେ ସ୍ତମ୍ଭୀଭୂତ କରିଦେଲା। ସେ କିଏ ଜାଣ, ମୋ କ୍ଲାସମେଟ୍ ପରଦିନ ଆସୁଛନ୍ତି ପରା, ରହ ଦେଖିବ, ଗାଡ଼ି ଏଇଠି ଅଟକିବ, ଏଇ ଦୋକାନ ସାମ୍ନାରେ ମନ୍ତ୍ରୀଙ୍କ ଗାଡ଼ି ଅଟକିବ, ୟେସ୍ ଅଟକିବ। କଣ୍ଡୁରୀ ଜଣେ ଭଲ ପ୍ରକୃତିର ମଣିଷ, ବୟସ ବେଶୀ ନୁହେଁ, ଖୁବ୍ ବେଶୀରେ 40 ବା 45। କିନ୍ତୁ କଣ୍ଡୁରୀର କୌଣସି ଗୋଟିଏ ଉଚ୍ଚାଭିଳାଷ ଅପୂର୍ଣ୍ଣ ରହିଯାଇଥିଲା ସମ୍ଭବତଃ। ସେହି କାରଣରୁ ଲୋକଟା ଭାରି ଗପୁଡ଼ି, ଏମିତି ଗପେ ଯେ ତା କଥା ଶୁଣିଲେ ମନେ ହେବ ସେଟା ଗୋଟେ ଟାଉଟର ନହେଲେ ପାଗଳ। କଣ୍ଡୁରୀର ମୁଖ୍ୟ ଗରାକ କଲେଜ ପିଲେ, ଛୋଟ ସହରର କେନ୍ଦ୍ରଠାରୁ ଢେର ଦୂରରେ କଲେଜଟା। କିନ୍ତୁ ଏତେ ଦୂରରୁ ମଧ୍ୟ କଲେଜ ପିଲେ ପାନ ଖାଇବାକୁ ଆସନ୍ତି ସେ ଗୋଟିଏ ଦୋକାନକୁ, କଣ୍ଡୁରୀ ଦୋକାନକୁ। କଣ୍ଡୁରୀ ପିଲାମାନଙ୍କୁ ଆଦର କରେ, ଭଲମନ୍ଦ ପଚାରେ, ପାଠପଢ଼ା ବିଷୟରେ ତଦାରଖ କରେ, କଲେଜର କେଉଁ କେଉଁ ମାଷ୍ଟର ଭଲ ପଢ଼ାନ୍ତି, କିଏ କୁଣ୍ଡା ଦେଇ ପାଠ ପଢ଼ିଥିବାରୁ କ୍ଲାସ୍ରେ ଅପମାନ ପାଆନ୍ତି, କିଏ ରାଜନୀତି କରନ୍ତି ବା କିଏ ଝିଅ ପିଲାଙ୍କ ପଛରେ ଗୋଡ଼ାନ୍ତି, କଲେଜ ବିଷୟରେ ସବୁ ହାଲ କଣ୍ଡୁରୀ ବୁଝେ, ତାକୁ ସବୁ ଜଣା। ଖାଲି କଲେଜ ବିଷୟ ନୁହେଁ, ସ୍ଥାନୀୟ କଚେରୀ, ଡାକ୍ତରଖାନା, ବ୍ୟାଙ୍କ, ବିଜୁଳି ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, କୃଷି ଅଫିସ, ସମବାୟ ଅଫିସ ପ୍ରଭୃତି ସବୁ ଅଫିସର ଛୋଟ ବଡ଼ ହାକିମଙ୍କର ଚରିତ୍ର ପଞ୍ଜିକା କଣ୍ଡୁରୀର ମୁହେଁ ମୁହେଁ। ବିଶେଷତଃ ଅଫିସରମାନଙ୍କ ଭିତରୁ କିଏ କେଉଁ ଦଳର, ଅର୍ଥାତ୍ କାହାର ରାଜନୈତିକ କାର୍ଯ୍ୟକଳାପ କେଉଁ ରାଜନୈତିକ ଦଳକୁ କିଭଳି ସୁହାଏ କଣ୍ଡୁରୀକୁ ଖୁବ୍ ଜଣା। ଖାଲି ସେତିକି ନୁହଁ, କେଉଁ କେଉଁ ଅଫିସର କେଉଁ କେଉଁ ମନ୍ତ୍ରୀଙ୍କର ପାଖ ଲୋକ, କେଉଁ କେଉଁ ମନ୍ତ୍ରୀ କି MP MLAଙ୍କ ଭିତରେ ଫଟାଫଟି କି ମଠାମଠି କେତେ ଗଭୀର, ଏ ବିଷୟରେ ମଧ୍ୟ କଣ୍ଡୁରୀର ବୁଝାମଣା ବେଶ୍ ତୀକ୍ଷ୍ଣ। ଏହିସବୁ ବିଷୟକୁ ନେଇ କଣ୍ଡୁରୀ ପାନ ଦୋକାନଟି ସ୍ଥାନୀୟ ଛୋଟ ସହରଟି ଭିତରେ ଗୋଟିଏ ଅତି ସକ୍ରିୟ ରାଜନୈତିକ ଚିନ୍ତନ କେନ୍ଦ୍ର ରୂପେ ପରିଚିତ। କିନ୍ତୁ କଣ୍ଡୁରୀ ଲୋକଟି ରାଜନୀତି ନଥାଏ ବା ତା'ର କୌଣସି ରାଜନୈତିକ ଅଭିଳାଷ ନଥାଏ, ଏହା ସ୍ୱତଃସିଦ୍ଧ। କାରଣ ବିଗତ 2-3 ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, NSC ବା ସାଧାରଣ ନିର୍ବାଚନରେ କଣ୍ଡୁରୀକୁ ବିଭିନ୍ନ ରାଜନୈତିକ ଦଳରୁ ନାନା ଅଫର ଆସିଥିଲେ ସୁଦ୍ଧା ସେ ନିଜେ ଦୋକାନ ଖଣ୍ଡକ ଛାଡ଼ି କୁଆଡ଼େ ହେଲେ ପଶିଯିବାର ଚିନ୍ତା କେବେ ହେଲେ କରିପାରିନାହିଁ, ଏକଥା ସମସ୍ତେ ଜାଣନ୍ତି। ତେଣୁ କଣ୍ଡୁରୀ ଲୋକଟାର ଅପୂର୍ଣ୍ଣ ଉଚ୍ଚାଭିଳାଷ ଯେ ଅର୍ଡିନାରୀ ଲୋକଙ୍କର ଉଚ୍ଚାଭିଳାଷ ପରି ପୁରାପୁରି ରାଜନୈତିକ, ତା ଛଡ଼ା ଆଉ କିଛି ନୁହେଁ, ଏକଥା ଭାବି ହୁଏ ନାହିଁ। ତଥାପି କପଡ଼ି ଲୋକଟାର ଗପସପ କଥାବାର୍ତ୍ତାରୁ ଖାଲି ରାଜନୀତି ଛଡ଼ା ଆଉ ବେଶୀ କିଛି ଗହିରିଆ ନୀତି ବା ତତ୍ତ୍ୱ ଅଥବା ଉଚ୍ଚାକାଂକ୍ଷାର କୌଣସି ସୂଚନା ସେ ପର୍ଯ୍ୟନ୍ତ କେହି ହେଲେ ମଧ୍ୟ ଧରିପାରିନାହାନ୍ତି। ଆଉ ଏହି ଅବସରରେ କଣ୍ଡୁରୀ ପାନ ଦୋକାନୀର ଜଣେ କ୍ଲାସମେଟ୍ ମନ୍ତ୍ରୀଙ୍କ ଶୁଭାଗମନ ଘଟିବାକୁ ଥାଏ ମାତ୍ର ଦିନଟିଏ ପରେ ସେହି ଛୋଟ ସହରଟିକୁ। ସେଦିନ ସନ୍ଧ୍ୟାରେ କଣ୍ଡୁରୀ ବହୁ କଲେଜ ପିଲାଙ୍କୁ ମନ୍ତ୍ରୀ ମୋ କ୍ଲାସମେଟ୍ ବୋଲି ଏତେ ଗର୍ବର ସହିତ ଏଭଳି ମାର୍ମିକ ଭାବେ ଫଳେଇ ଫଳେଇ କହି ଲାଗିଲା ଯେ ପରଦିନ ସକାଳକୁ ସ୍ଥାନୀୟ ଆଇନ ଓ ଶୃଙ୍ଖଳା କର୍ତ୍ତୃପକ୍ଷଙ୍କ ମହଲରେ ବିଷୟଟିର ଗୁରୁତ୍ୱ ସମ୍ବନ୍ଧରେ ଏକ ଆଲୋଚନାର ସୂତ୍ରପାତ ହେଲା। ସବ୍ଡିଭିଜନ୍ ଅଫିସର, ପୁଲିସ ଓ ଗୁଇନ୍ଦା ଅଫିସରମାନଙ୍କୁ
ଫୋନରେ ଡାକି ସତର୍କ କଲାପରେ କହିଲେ, ଶୁଣୁଛି ବିରୋଧୀ ଦଳ ପକ୍ଷରୁ ଗୋଟେ ମସୁଧା ଚାଲିଛି, କିଏ ଗୋଟାଏ କଣ୍ଡୁରୀ ପାନ ଦୋକାନ କରିଛି ଜାଣନ୍ତି? ମନ୍ତ୍ରୀଙ୍କ ଗାଡ଼ି ସେଠି ଅଟକାଇବାର ଯୋଜନା ଅଛି, ବୁଝନ୍ତୁ ତ, ସେ ଲୋକଟା ଛାତ୍ରଙ୍କୁ ମତଉଛି ଗାଡ଼ି ଅଟକାଇବା ପାଇଁ। ପୁଲିସ ଗୁଇନ୍ଦା ଅଳ୍ପ ସମୟ ଉତ୍ତାରେ କଚେରୀ ଛକ ପାଖ କଣ୍ଡୁରୀ ପାନ ଦୋକାନ ପାଖେ ପହଞ୍ଚିଗଲେ। ସେତେବେଳକୁ କେତେଜଣ ଯୁବକ ଶାବଳରେ ଗାତ ଖୋଳିବା ଆରମ୍ଭ କରିଦେଇଥିଲେ। ଗୁଇନ୍ଦା ପାନ ଦୋକାନରୁ ପାନ କିଣିବା ବାହାନାରେ ଆୟୋଜନର ସାମଗ୍ରୀଗୁଡ଼ିକ ପ୍ରତି ନଜର ପକାଇବା କ୍ଷଣି ବାପରଟିକୁ ଅନୁମାନ କରିନେଲେ। ଯୁବକମାନଙ୍କ ଭିତରେ ଚାଲିଥିବା କଥାବାର୍ତ୍ତାରୁ ତାଙ୍କର ଧାରଣା ସ୍ପଷ୍ଟ ହୋଇଗଲା, କିନ୍ତୁ ଗୋଟିଏ ବିଷୟରେ ସେ ତଥାପି କିଛି ବୁଝିପାରୁନଥିଲେ। ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଗସ୍ତର କାର୍ଯ୍ୟକ୍ରମ ବହିର୍ଭୂତ ଭାବେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ଆରମ୍ଭ ହୋଇଥିଲା, ତାର କର୍ତ୍ତା କିଏ? କଣ୍ଡୁରୀ ନା ଅନ୍ୟ କେହି? ଏହି କାରଣରୁ ପୁଲିସ ଗୁଇନ୍ଦା ଦୀର୍ଘ ସମୟ ଧରି ପାନ ଦୋକାନ ଆଖପାଖରେ ଘୁରାଫେରା କରିବାକୁ ଲାଗିଲେ, ଯୁବକମାନଙ୍କ ଅସଲ ମତଲବ ଠହରାଇବା ପାଇଁ ମନୋନିବେଶ କଲେ। ତାପରେ ସେ ସିଧା ଚାଲିଲେ ସବ୍ ଡିଭିଜନାଲ ଅଫିସରଙ୍କ ଅଫିସକୁ। ସେଦିନ ସନ୍ଧ୍ୟା ସୁଦ୍ଧା କଣ୍ଡୁରୀ ପାନ ଦୋକାନଠାରୁ ମାତ୍ର କେଇ ଫୁଟ ଦୂରରେ ମେନ୍ ରୋଡ଼ ଉପରେ ଗୋଟିଏ ତୋରଣ ନିର୍ମାଣ କାର୍ଯ୍ୟ ବେଶ କିଛି ଆଗେଇ ଯାଇସାରିଥିଲା। ଆଡ଼ମ୍ବରରୁ ଜଣାପଡ଼ୁଥିଲା ସେଭଳି ବ୍ୟୟବରାଦ ଯେ ବିରୋଧୀ ଦଳ ପକ୍ଷରୁ କାହିଁକି କରାଗଲା ତାର ଉଦ୍ଦେଶ୍ୟ ଆଦୌ ବୁଝି ହେଉନଥିଲା। କସ୍ମିନ୍ କାଳ କୌଣସିଠାରେ କୌଣସି ରାଜନୈତିକ ବିରୋଧୀ ଦଳ ପକ୍ଷରୁ ଜଣେ ମନ୍ତ୍ରୀଙ୍କୁ ଅଫିସିଆଲ ଗସ୍ତ ବେଳେ ସମ୍ବର୍ଦ୍ଧନା ଦିଆଯିବା ଲାଗି ତୋରଣ ନିର୍ମାଣ କରାଯିବାର ନଜର କେଉଁଠି ଅଛି? କର୍ତ୍ତୃପକ୍ଷ ଏହି ଚିନ୍ତାରେ ହିଁ କାଳଯାପନ କଲେ। ସେଦିନ ରାତିରେ ଏସ୍ଡିଓ ଜିଲ୍ଲାପାଳଙ୍କୁ ଘନ ଘନ ଟେଲିଫୋନ୍ କରିଥିଲେ ସେହି ରାତିରେ। ସରକାରୀ ଦଳର ସ୍ଥାନୀୟ ନେତୃବୃନ୍ଦ, ଏମ୍ଏଲ୍ଏ, ଏମ୍ପି ମଧ୍ୟ ଜିଲ୍ଲାପାଳ, ଏସ୍ଡିଓ ଓ ପୁଲିସ କର୍ତ୍ତୃପକ୍ଷଙ୍କ ସହିତ ବିରୋଧୀ ଦଳର ସନ୍ଦେହଜନକ କାର୍ଯ୍ୟକ୍ରମ ସମ୍ପର୍କରେ ତନାଘନ ଆଲୋଚନାରେ ବ୍ୟାପୃତ ରହିଲେ ବହୁତ ରାତି ଯାକେ। ପରଦିନ ସକାଳକୁ କଣ୍ଡୁରୀ ପାନ ଦୋକାନ ପାଖରେ ମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ବେସରକାରୀ ବା ବିରୋଧୀ ଦଳର ସୁସଜ୍ଜିତ ତୋରଣଟିକୁ ଘେରି ବହୁ ଯୁବକ ପ୍ରଶଂସକ ଦୃଷ୍ଟିରେ ଅନେଇ ରହିଥିଲା ବେଳେ ଗୋଟିଏ ପୁଲିସ ଜିପ୍ ଅନତି ଦୂରରେ ଅଟକିଗଲା। ଦୁଇଜଣ ଅଫିସର ଜିପ୍ରୁ ଓହ୍ଲାଇଲେ। ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଯୁବକମାନଙ୍କର ଅପରିଚିତ ନୁହନ୍ତି, ତେଣୁ ହସି ହସି ସେମାନେ ଯୁବକମାନଙ୍କ ନିକଟକୁ ଅଗ୍ରସର ହେବାକୁ ଲାଗିଲେ। ଆହ କେଡ଼େ ଚମତ୍କାର ଗେଟ୍! ସିନିୟର ଅଫିସର ଜଣକ ତାଙ୍କର ହସଖୁସିଆ ମିଜାଜ ପାଇଁ ଟାଉନରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିବାରୁ ସମ୍ଭବତଃ ଉପସ୍ଥିତ ଯୁବକମାନଙ୍କୁ ସମ୍ବୋଧିତ କରି କହିଲେ, ଏ ତ ଦିଶୁଛି କଟକରେ ଦଶହରାକୁ ଚାନ୍ଦିନୀ ଚୌକ ଛକ ପାଖ ଗେଟ୍ ଭଳି। ଏତେ ଟଙ୍କା କେଉଁଠୁ ଆସିଲା? କିଏ ଦେଲା? ଏଠି ତ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପାଇଁ କୌଣସି ପ୍ରୋଗ୍ରାମ ନାହିଁ, କ'ଣ ପିଲାମାନେ ଏ କି ପାଲା ଆରମ୍ଭ ହୋଇଗଲା? ରାତିଯାକ ଅନିଦ୍ରା ରହି ତୋରଣ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା କର୍ମୀ ଯୁବକମାନଙ୍କ ମଧ୍ୟରୁ କେତେଜଣ ପୁଲିସ ଅଫିସରଙ୍କ ମତଲବ ଠୌର କରିପାରିଥିଲେ ନିଶ୍ଚୟ। ଅଫିସରଙ୍କର ହସଖୁସିଆ ପ୍ରଶ୍ନର ଜବାବ ଦେବା ପାଇଁ ସେମାନଙ୍କ ଭିତରୁ କେହି ପ୍ରଥମେ ଆଗଭର ନ ହେଉଥିଲେ ମଧ୍ୟ ଜଣେ ନିତ୍ୟାନ୍ତ ଅନିଚ୍ଛୁକତା ବଶତଃ ଜବାବ ଦେବାର ଶୁଣାଗଲା। ମନ୍ତ୍ରୀ ଏଠି ସମ୍ବର୍ଦ୍ଧନା ନେବେ କି ନ ନେବେ ସେ କଥା ସେତେବେଳେ ଦେଖାଯିବ, ଏତେବେଳେ କାହିଁକି। ପରେ ପରେ ଆଉ ଏକ ସ୍ୱରରୁ କିଞ୍ଚିତ ବିଦ୍ରୁପ ସହିତ ପ୍ରକାଶ ପାଇଲା, ଏ ଗେଟ୍ର ନାଁ କ'ଣ ଜାଣନ୍ତି? ଦଶହରା ଗେଟ୍ ନୁହେଁ, ଫ୍ରେଣ୍ଡସିପ୍ ଗେଟ୍। ଏଠି ଗୋଟାଏ ବିରାଟ ବନ୍ଧୁ ମିଳନ ହେବା ଅଛି, ଦେଖିବେ ଥାନ୍ତୁ। ପୁଲିସ ଅଫିସରଙ୍କର ହସ ହସ ମୁହଁଟି ସାମାନ୍ୟ ଗମ୍ଭୀର ହୋଇଆସିଲା। ସହକର୍ମୀ ଅଫିସରଙ୍କୁ ଅନେଇ ସେ କ'ଣ ଟିକେ ବିଡ଼ିବିଡ଼ି ହେଲେ। ତାପରେ ଦୁହେଁ ଫେରିଆସିଲେ ଜିପ୍ ପାଖକୁ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସେଦିନ ଅପରାହ୍ନ 2ଟାରେ ମନ୍ତ୍ରୀ ରାଜଧାନୀ ଛାଡ଼ିବାର କଥା। ବାଟରେ ବିଭିନ୍ନ କାର୍ଯ୍ୟକ୍ରମ ଅନ୍ତେ ସ୍ଥାନୀୟ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ଅନ୍ୟୁନ 6ଟା ସୁଦ୍ଧା ପହଞ୍ଚିବା ପରେ ପ୍ରଥମେ କଚେରୀ ଛକରେ ଗାନ୍ଧୀ ମୂର୍ତ୍ତି ଗଳାରେ ମାଲ୍ୟଦାନ, ତାପରେ ଗୋଟିଏ କୃଷି ପ୍ରଦର୍ଶନୀ ଉଦ୍ଘାଟନ, ତାପରେ ଏକ ସାଧାରଣ ସଭାରେ ଭାଷଣ ଏବଂ ତାପରେ କର୍ମୀ ସମ୍ମିଳନୀ ସହିତ ଆଉ କେତୋଟି ଛୋଟ ବଡ଼ ପ୍ରଶାସନିକ ସମସ୍ୟାର ସମାଧାନ ନିମିତ୍ତ ଡାକ ବଙ୍ଗଳାରେ ରାତ୍ରି ଉଦ୍ଯାପନ ହୋଇଥିଲା ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ। କିନ୍ତୁ ଚଳିତ ବର୍ଷରେ ଥିଲା ମନ୍ତ୍ରୀମାନଙ୍କ ପକ୍ଷରେ ଏକ ଅସୁବିଧାଜନକ ବର୍ଷ। ବିଗତ 4ଟି ବର୍ଷର ଦୀର୍ଘ ସ୍ୱସ୍ତି ଉତ୍ତାରେ ବିରୋଧୀ ଦଳ ସେହିମାତ୍ର ମୁଣ୍ଡ ଟେକି ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା ଆରମ୍ଭ କରିଥାନ୍ତି। ଖବରକାଗଜରେ ଆଗାମୀ ସାଧାରଣ ନିର୍ବାଚନର ସମ୍ଭାବ୍ୟ ସମୟକାଳ ସମ୍ପର୍କରେ ଏକାଧିକ ସୂଚନା ସେମାନଙ୍କର ନିଦ୍ରାଭଙ୍ଗର କାରଣ ଥିଲା ନିଶ୍ଚୟ। ତେଣୁ ମନ୍ତ୍ରୀମାନଙ୍କର ଗସ୍ତକାଳୀନ କାର୍ଯ୍ୟକ୍ରମ ସହିତ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ସେମାନଙ୍କୁ ହଲ୍ଲାପଟା କରିବା ପାଇଁ ନାନାବିଧ କାର୍ଯ୍ୟକ୍ରମ ସମକାଳୀନ ଭାବରେ
କାର୍ଯ୍ୟକାରୀ ହେବା ମଧ୍ୟ ସ୍ୱାଭାବିକ। ଏହି କାରଣରୁ ମନ୍ତ୍ରୀମାନଙ୍କ ଗସ୍ତକାଳୀନ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସ୍ଥାନୀୟ ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ ପୁଲିସ ବାହିନୀର ଯଥେଷ୍ଟ ଉପଯୋଗ ହେତୁ ସମୟଟି ଥିଲା କିଞ୍ଚିତ ଅସୁବିଧାଜନକ। ସେଦିନ ସନ୍ଧ୍ୟା 5ଟା ସୁଦ୍ଧା ସହରର କେନ୍ଦ୍ରାଞ୍ଚଳଠାରୁ ଅଳ୍ପ ଦୂର କଣ୍ଡୁରୀ ପାନ ଦୋକାନ ପାଖରେ କିଛି କିଛି ଲୋକ ରାସ୍ତାକଡ଼ରେ ଦିଧାଡ଼ି ଦୋକାନଗୁଡ଼ିକର ପିଣ୍ଡାରେ ଜମିବାକୁ ଆରମ୍ଭ କରିଥାନ୍ତି। ଘଣ୍ଟାଏ ପୂର୍ବରୁ ପୁଲିସ ଗାଡ଼ିର ଯାଞ୍ଚ ସହିତ ଉଚ୍ଚ ପ୍ରଶାସନିକ ଅଫିସରମାନେ ମଧ୍ୟ ଅଞ୍ଚଳକୁ ପର୍ଯ୍ୟବେକ୍ଷଣ କରିବା ଲକ୍ଷ୍ୟରେ ନିଜ ନିଜ ଜିପ୍ରେ କିଛି ବାଟ ଆଗକୁ ଯାଇ ପୁଣି ଫେରି ଆସିଥାନ୍ତି। ଏସବୁ ମଝିରେ କଣ୍ଡୁରୀର ବ୍ୟବସାୟ ବେଶ୍ ଜମିଲା ପରି ମନେ ହେଉଥାଏ। ଦିନଯାକ ପାନ ଭାଙ୍ଗି ଭାଙ୍ଗି ତା ହାତ ଗୋଡ଼ରେ ଏତେ ଚୂନ ଖଇର ବୋଳି ହୋଇଥାଏ ଯେ ସେ ଦିଶୁଥାଏ ଲାଲ କଟକଟ, ସତେକି ରକ୍ତାକ୍ତ। କିନ୍ତୁ ଯେତେ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ତାର ଗପ ବନ୍ଦ ହେବାର ନୁହେଁ, ତାର ଦୃଷ୍ଟି ଥାଏ ସବୁଆଡ଼କୁ। ପ୍ରତ୍ୟେକଟି ଦୃଶ୍ୟ ଉପରେ ଟିପ୍ପଣୀ କରୁଥାଏ ସେ ଏତେ ବିଚକ୍ଷଣ ଭାବରେ ଯେ ଶୁଣିଲେ ଲୋକ ନ ହସି ରହିପାରିବ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟିଏ ପ୍ରଶ୍ନ ମଝିରେ ମଝିରେ ପଚାରି ଦେଉଥାଏ କଣ୍ଡୁରୀ ତାର ପରିଚିତ ବା ଅପରିଚିତ ଯେ କିଏ ଗରାଖକୁ, ସେ କିଏ ଜାଣ, କିଏ ଏ ଯେ ଆସୁଛନ୍ତି ମୋ କ୍ଲାସମେଟ୍, ଯେ ଗାଡ଼ି ଅଟକିବ ନାହିଁ। ସମୟ ପାଖେଇ ଆସୁଥାଏ, ଜନସମାଗମ ବେଶ୍ ବଢ଼ିଗଲାଣି, ରାସ୍ତାର ଦୁଇ କଡ଼ରେ ଲାଠିଧାରି ପୁଲିସ ଠିଆ ହୋଇଗଲେଣି। ଯାନବାହନ ନିୟନ୍ତ୍ରଣ କରିବା ପାଇଁ ରାସ୍ତା ଅବରୋଧ କରୁଥିବା ଜନତାକୁ ଆଡ଼େଇ ଗାଡ଼ି ଯିବା ପାଇଁ ରାସ୍ତା ସଫା ହେଉଥାଏ। ଏହି ଅବସରରେ ତୋରଣ ନିକଟରେ ସମବେତ ହୋଇଥିବା ଯୁବକମାନଙ୍କ ପକ୍ଷରୁ ଗୋଟିଏ ଧ୍ୱନି ଶୁଣାଗଲା ପ୍ରଥମ ଥର ପାଇଁ, ଗାଡ଼ି ଅଟକିବ, ଜରୁର ଅଟକିବ। ସେହି ସମୟରେ ମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରୁଥିବା ଜିଲ୍ଲାପାଳଙ୍କୁ କେହି ଜଣେ ଖବର ଦେଲା, ବିରୋଧୀ ଦଳ ପକ୍ଷରୁ ପ୍ରଚୁର ସୋଡ଼ା ବୋତଲ ଆଜି ସଂଗ୍ରହ କରାଯାଇଛି ସହରର ବିଭିନ୍ନ ଦୋକାନରୁ, ସେମାନେ ମନ୍ତ୍ରୀଙ୍କ ଗାଡ଼ି ଅଟକାଇବେ, ଯଦି ଗାଡ଼ି ନ ଅଟକେ ତେବେ ଭୟଙ୍କର କାଣ୍ଡ ଘଟିଯିବାର ଆଶଙ୍କା। କିନ୍ତୁ କାହିଁକି? ଜିଲ୍ଲାପାଳ ଗଲା 24 ଘଣ୍ଟା ଭିତରେ ବାରମ୍ବାର ଏହି ପ୍ରଶ୍ନଟିକୁ ପଚାରିଥିଲେ ତାଙ୍କର ଅଧସ୍ତନ ସମସ୍ତ ସମ୍ପୃକ୍ତ ପ୍ରଶାସନିକ ଅଫିସର ସମେତ ପୁଲିସକୁ। ତାର ଉତ୍ତରରେ ସେ ଯାହା ଶୁଣୁଥିଲେ ସେଥିରେ ତାଙ୍କର ବିସ୍ମୟ କ୍ରମଶଃ ପ୍ରଗାଢ଼ ଧୈର୍ଯ୍ୟଚ୍ୟୁତି ଓ ଶେଷରେ କ୍ରୋଧରେ ହିଁ ପର୍ଯ୍ୟବେସିତ ହୋଇସାରିଥିଲା। ଦି ଫୁଲ୍ସ ପାଖରେ ଠିଆ ହୋଇଥିବା ଜନୈକ ଅଫିସରଙ୍କୁ ଇସାରା ଦେଇ ଜିଲ୍ଲାପାଳ ନିକଟକୁ ଡାକିଲେ ଓ ଲୋକଟି ନଇ ପଡ଼ିବାରୁ ତା କାନରେ କହିଲେ, ସେ ପାନ ଦୋକାନୀକୁ ଆରେଷ୍ଟ କରିନେବା ଉଚିତ ଥିଲା, ବର୍ତ୍ତମାନ ହେବ? ନୋ ସାର୍। ଅଫିସର ଜଣକ ଏଥର ଜିଲ୍ଲାପାଳଙ୍କ କାନ ପାଖକୁ ନିଜ ମୁହଁ ନେଇ ଅତି ନରମ କଣ୍ଠରେ କହିଲେ, ଘଟଣାସ୍ଥଳରୁ ମୁଁ ବର୍ତ୍ତମାନ ଆସିଲି, ତା ଚାରିପାଖେ ଲୋକ ଘେରି ରହିଛନ୍ତି। ବଟ୍ ହୁ ଆର୍ ଦେ, କିଏ ସେଗୁଡ଼ାକ? ଜିଲ୍ଲାପାଳ ଆଉ ଗଳା ଚାପି ନପାରି ରୁକ୍ଷ କଣ୍ଠରେ ପଚାରିଲେ, ଦି ଅପୋଜିସନ୍, ବିରୋଧୀ ଦଳର ଏକ ଅଦ୍ଭୁତ ଚକ୍ରାନ୍ତ ସାର୍। ନଈ ପଡ଼ିବା ଅବସ୍ଥାରୁ ସଳଖିଆ ଯାଇ ଅଫିସର ପୁଣି ଥରେ ସ୍ଥାନୀୟ ସମସ୍ୟା ଉପରେ ଟିପ୍ପଣୀ କରି ଚାଲିଲେ, ଓକେ ଷ୍ଟପ୍ ଇଟ୍। ଜିଲ୍ଲାପାଳ ଅନ୍ୟ ଆଡ଼କୁ ମୁହଁ ବୁଲାଇ ଦେଇ ବସିବାର ଉପକ୍ରମ କରୁଥିଲେ ଓ ସେହି ଅବସରରେ ସେ ଶୁଣିବାକୁ ପାଇଲେ, ଆଜି ଫାୟାରିଂ ଅର୍ଡ଼ର ପର୍ଯ୍ୟନ୍ତ କଥା ଯାଇପାରେ ସାର୍, ଦି ଅପୋଜିସନ୍ ଅଲମୋଷ୍ଟ ବେକ୍ ସିଟ୍ ପେଥେଟିକାଲି, ତାଙ୍କର ଦରକାର ଫାୟାରିଂ। ଏହାପରେ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଜିଲ୍ଲାପାଳ ନିଜେ ବାହାରିଗଲେ। ହାତଘଡ଼ିକୁ ଅନେଇ ସେ ଦେଖିଥିଲେ ସନ୍ଧ୍ୟା 6ଟା ବାଜିବାକୁ ଆଉ ମୋଟେ 5 ମିନିଟ୍। କିନ୍ତୁ ଏଥିପୂର୍ବରୁ ସେ ଖବର ପାଇସାରିଥିଲେ ମନ୍ତ୍ରୀଙ୍କ ଗସ୍ତକ୍ରମ ପ୍ରାୟ 1 ଘଣ୍ଟା ଡେରି ହୋଇଯାଇପାରେ। ପ୍ରାୟ 7ଟା ସୁଦ୍ଧା ସହର ଉପକଣ୍ଠରେ ଗୋଟାଏ ପରେ ଗୋଟାଏ ପ୍ରାୟ 10-12ଟା କାର୍ ଓ ଜିପ୍ ଗଛ ଅଢୁଆଳରୁ ନଜରକୁ ଆସିବା ମାତ୍ରେ ଗୋଟାଏ ବିରାଟ ବିସ୍ଫୋରଣ ଶୁଣାଗଲା, କିନ୍ତୁ ସେଇଟା ଥିଲା ସ୍ୱାଗତ ଧ୍ୱନି। ବିଭାଗରେ ବରର ଆଗମନୀ ସମ୍ବାଦ କନ୍ୟା ପକ୍ଷକୁ ବମ୍ବାଜି ଧ୍ୱନି ଦ୍ୱାରା ଶୁଣାଇ ଦେଲା ପରି ଏକ ଆଗୁଆ ସମ୍ବାଦ ମାତ୍ର। କିନ୍ତୁ ସେ ଶବ୍ଦ ଶୁଣାଯିବା ପରେ ତୋରଣ ପାଖରେ ରାସ୍ତା ସାଫ କରୁଥିବା ପୁଲିସଙ୍କ ସମସ୍ୟା ହଠାତ୍ ଜଟିଳତର ହୋଇପଡ଼ିଲା ପରି ମନେହେଲା। ଜଣେ ଯୁବକ ହଠାତ୍ ପୁଲିସ କର୍ଡନ୍ ଭାଙ୍ଗି ମଝିକୁ ପଳାଇ ଆସିଲେ ଓ ଧ୍ୱନି ଆରମ୍ଭ କରିଦେଲେ, ବନ୍ଧୁ ମିଳନ ଜରୁର ହେବ, ମନ୍ତ୍ରୀଙ୍କ ଗାଡ଼ି ଜରୁର ଅଟକିବ। ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରେ ପ୍ରଥମେ ଏହି ଧ୍ୱନି ଯୋଗୁଁ ଗୋଟିଏ ଉଚ୍ଛ୍ୱସିତ ହାସ୍ୟରଳ ସୃଷ୍ଟି ହୋଇଗଲା, ଏପରିକି ଏ ହାସ୍ୟରଳରେ ଲାଠିଧାରୀ ପୁଲିସମାନେ ମଧ୍ୟ ସହଯୋଗ କଲା ପରି ପରସ୍ପର ମୁହଁକୁ ଚାହାଁ ଚୁହିଁ ହେଇ ହସି ପକାଇଲେ। କିନ୍ତୁ ମୁହୂର୍ତ୍ତକ ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ମନ୍ତ୍ରୀଙ୍କ ଲାଲବତିଆ ଗାଡ଼ି ଆଗେ ଆଗେ ଆସୁଥିବା ପୁଲିସ ଗାଡ଼ିଟି ସିଧା ରାସ୍ତା ଅବରୋଧକାରୀ ଯୁବକଙ୍କଠାରୁ ଇଞ୍ଚେ ତଫାତ୍ରେ ଅଟକିଗଲା। ପଛେ ପଛେ ମନ୍ତ୍ରୀଙ୍କ ଗାଡ଼ି, ତା ପଛକୁ ଆହୁରି ଗାଡ଼ି,
ଆହୁରି ଗାଡ଼ି। ଏହି ଅବସରରେ ମନ୍ତ୍ରୀଙ୍କ ଗାଡ଼ିର ଦୁଇ ପାଖେ ଦୁଇ ଦଳ ଲୋକ ଚାପି ହୋଇଗଲେ। ସେମାନେ ଚିତ୍କାର କରୁଥାନ୍ତି, କ'ଣ କହୁଥାନ୍ତି କି ଜାଣେ, କିନ୍ତୁ ମନ୍ତ୍ରୀଙ୍କ କାନରେ ବାରମ୍ବାର ଗୋଟାଏ ଦୁଇଟା ପଦ ବାଜୁଥାଏ, ବନ୍ଧୁ ମିଳନ, କ୍ଲାସମେଟ୍, କଣ୍ଡୁରୀ, ଏମିତି କିଛି। ମନ୍ତ୍ରୀ ବିମୁଢ଼ ଅବସ୍ଥାରେ ଗାଡ଼ିରୁ ବାହାରି ପଡ଼ିବାକୁ ଡୋର୍ ଲକ୍ଟାକୁ ଖୋଲିଦେବାକୁ ହ୍ୟାଣ୍ଡେଲ୍ ଉପରକୁ ହାତ ନେଉଥିଲେ, କିନ୍ତୁ ଗାଡ଼ି ଉପରେ ହଠାତ୍ ଗୋଟେ ଢେଲା ବା ବୋତଲ ପଡ଼ିବାର ଶବ୍ଦ ଶୁଣି ତାଙ୍କ ହାତ ଅଟକିଗଲା। ସେତେବେଳକୁ ଲାଠିଚାର୍ଜ ଚାଲୁ ହୋଇଯାଇଥାଏ, କିନ୍ତୁ ତା'ର କୌଣସି ପ୍ରଭାବ ମନ୍ତ୍ରୀଙ୍କ ଗାଡ଼ିର ସ୍ଥାଣୁତା ଉପରେ କାର୍ଯ୍ୟକାରୀ ନହେଉଥିବା ଦେଖି ମନ୍ତ୍ରୀ ଆତଙ୍କିତ ହୋଇ ଉଠିଲେ। ତାଙ୍କ ନିକଟରେ ବସିଥିବା କେହି ଜଣେ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ନିର୍ବୋଧତା ପ୍ରତି ଅଙ୍ଗୁଳି ପ୍ରଦର୍ଶନ କରି ଅତି ଉଚ୍ଚ ସ୍ୱରରେ ଚିତ୍କାର କରି ଉଠିଲେ, ଫାୟାର ଫାୟାର ୟୁ ଇଡିଅଟ୍ସ ଓପନ୍ ଫାୟାର କ୍ୱିକ୍। ଏହାର କେହି ମୁହୂର୍ତ୍ତ ପରେ ସତକୁ ସତ ପୁଲିସ ବନ୍ଧୁକର ଆବାଜ ଶୁଣାଗଲା, ସାଙ୍ଗେ ସାଙ୍ଗେ ରାସ୍ତା ମଧ୍ୟ ସଫା ହୋଇଗଲା। ମନ୍ତ୍ରୀଙ୍କ ଗାଡ଼ି ସାମ୍ନା ପୁଲିସ ଜିପ୍ ଦ୍ରୁତଗତିରେ ଆଗେଇଲା, ପଛେ ପଛେ ମନ୍ତ୍ରୀଙ୍କ ଗାଡ଼ି। ଡାକବଙ୍ଗଳାରେ ପହଞ୍ଚି ମନ୍ତ୍ରୀ ଜିଲ୍ଲାପାଳଙ୍କୁ ହିଁ ପ୍ରଥମେ ଖୋଜିଲେ, କିନ୍ତୁ କେହି ଜଣେ ଖବର ଦେଲା ଜିଲ୍ଲାପାଳ ଗୁରୁତର ଭାବରେ ଆହତ। ତାପରେ ମନ୍ତ୍ରୀଙ୍କ ପାଖକୁ ସମ୍ବାଦ ପହଞ୍ଚିଲା ଯଥାରୀତି, ଫାୟାରିଂରେ ପାଞ୍ଚ ଜଣ ଗୁରୁତର ଆହତ ଓ ଜଣେ ଲୋକର ମୃତ୍ୟୁ ଖବର ନେଇ ଅବଶେଷରେ ପହଞ୍ଚିଲେ ଏସ୍ଡିଓ। ସେହି ଲୋକଟା ଅବଶେଷରେ ମଲା ସାର୍, ଏସ୍ଡିଓ ଗମ୍ଭୀର ଭାବରେ ସମ୍ବାଦଟି ପରିବେଷଣ କରିବା ସହିତ ମନ୍ତବ୍ୟ ଦେଲେ, ସବୁ ନାଟର ଗୋବର୍ଦ୍ଧନ, ଆପଣଙ୍କ କ୍ଲାସମେଟ୍ ସେ କୁଆଡ଼େ, କିନ୍ତୁ ଅପୋଜିସନକୁ ଗୋଟିଏ ବଡ଼ ଭିକ୍ଟ୍ରି ଦେଇ ଚାଲିଗଲା ସେ ଷ୍ଟୁପିଡ୍ ଲୋକଟା ସାର୍। ଅପୋଜିସନର ଭିକ୍ଟ୍ରି ମନ୍ତବ୍ୟଟା ମନ୍ତ୍ରୀଙ୍କ ହୃଦୟକୁ ଶୂଳ ପରି ବିଦ୍ଧ କରିଦେଲା, କିନ୍ତୁ ସେ ବହୁ କଷ୍ଟ କରି ପ୍ରକୃତିସ୍ଥ ହେଲେ। ପରେ ପରେ ତାଙ୍କ ମନରେ ପୁନର୍ବାର ସେ ପ୍ରଶ୍ନଟା ମୁଣ୍ଡ ଟେକିଲା, କିଏ ମୋ କ୍ଲାସମେଟ୍, କ'ଣ ତା ନାଁ? ମନ୍ତ୍ରୀ ପୁନର୍ବାର ନିଜର ବିସ୍ମୟ ପ୍ରକାଶ କଲେ। ଗତ 24 ଘଣ୍ଟା ଭିତରେ ବହୁବାର ବହୁ ସରକାରୀ ବେସରକାରୀ ସୂତ୍ରରୁ ଏ ସମ୍ବାଦଟା ପାଇ ମଧ୍ୟ ସେ ଆଦୌ ଠୌର କରିପାରୁନଥିଲେ ଲୋକଟାକୁ ବା ତା ସମ୍ପର୍କୀୟ କୌଣସି ସ୍ମୃତିକୁ। ସେଦିନର କୃଷି ପ୍ରଦର୍ଶନୀ, ସାଧାରଣ ସଭା ଓଗେର ମନ୍ତ୍ରୀଙ୍କ ଯାବତୀୟ କାର୍ଯ୍ୟକ୍ରମ ବାତିଲ ହୋଇସାରିଥିଲା। ଗଗନ ପବନ ଗୋଟିଏ ଚିତ୍କାରରେ କ୍ରମଶଃ ମୁଖରିତ ହୋଇ ଉଠିଥିଲା ସେ ରାତିରେ, ଶହୀଦ କଣ୍ଡୁରୀ ସ୍ୱାଇଁ ଅମର ରହେ, ଶହୀଦ କଣ୍ଡୁରୀ ସ୍ୱାଇଁ ଅମର ରହେ। ଅପୋଜିସନର ଭିକ୍ଟ୍ରି ପ୍ରସେସନ୍ ମାର୍ଚ୍ଚ କରୁଥିଲା, କିନ୍ତୁ କିଏ ଏ କଣ୍ଡୁରୀ ସ୍ୱାଇଁ ଯେ ଶହୀଦ ହୋଇଗଲା? ସାରା ରାତି ମନ୍ତ୍ରୀ ଗଭୀର ଚିନ୍ତାରେ ଡୁବି ରହିଲେ। ପରଦିନ ବଡ଼ ବଡ଼ ଅକ୍ଷରରେ ଶହୀଦ କଣ୍ଡୁରୀ ସ୍ୱାଇଁଙ୍କ ଗଭୀର ବେଦନାଦାୟକ ମୃତ୍ୟୁ ଓ ସରକାରଙ୍କର ନିର୍ମମ ପାଶବିକ ପ୍ରଶାସନିକ କଳର ଦମନଲୀଳାର ସବିଶେଷ ବିବରଣୀ ସହ ପୁଲିସ ଗୁଳିର ଶିକାର ହୋଇଥିବା ବ୍ୟକ୍ତିର ଫଟୋ ଖବରକାଗଜମାନଙ୍କରେ ପ୍ରକାଶିତ ହୋଇଗଲା। ବିଶେଷତଃ ଅପୋଜିସନର ଖବରକାଗଜରେ ଦୁର୍ଘଟଣାଟାକୁ ବହୁ ପ୍ରକାରେ ଅତିରଞ୍ଜିତ କରାଯାଇ ସରକାର ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ ପାଇଁ ଆହ୍ୱାନ ଦିଆଯାଇଥିଲା। ମନ୍ତ୍ରୀ ନିରାପଦରେ ରାଜଧାନୀକୁ ଫେରିଯାଇଥିଲେ ଓ ତାଙ୍କ ଟେବୁଲ ଉପରେ ରଖାଯାଇଥିବା ଖବରକାଗଜରୁ ସର୍ବପ୍ରଥମେ ଶହୀଦ କଣ୍ଡୁରୀ ସ୍ୱାଇଁଙ୍କ ଫଟୋଗ୍ରାଫ୍ଟିକୁ ସେ ଦେଖିବାକୁ ପାଇଲେ। ଫଟୋଟିକୁ ଦେଖି ମନ୍ତ୍ରୀ ଚମକି ଉଠିଲେ, କିନ୍ତୁ ତାପରେ ହଠାତ୍ ଗୋଟେ ହୋ ହୋ ହସରେ ମନ୍ତ୍ରୀଙ୍କ ରେସିଡେନ୍ସିଆଲ ଅଫିସ୍ଟି ଥରହର ହୋଇଗଲା। ପର ମୁହୂର୍ତ୍ତରେ ଗଭୀର ନିସ୍ତବତା ଭିତରେ ପୁଣି ସବୁଆଡ଼େ ଡୁବିଗଲା। ଅତ୍ୟନ୍ତ ଗମ୍ଭୀର ଓ ଅମାୟିତ କଣ୍ଠସ୍ୱରଟିଏ ସେ ନିସ୍ତବ୍ଧ ଗର୍ଭରୁ ପୁଣି ଆତ୍ମପ୍ରକାଶ ପାଇଲା। ପାଖରେ ଠିଆ ହୋଇଥିବା ପିଏଙ୍କୁ ସମ୍ବୋଧନ କରି ମନ୍ତ୍ରୀ କହିଲେ, ଲେଖ, ଯାହା କହୁଛି ଲେଖ। ପିଏ କାଗଜ କଲମ ସଜାଡ଼ୁ ସଜାଡ଼ୁ ମନ୍ତ୍ରୀ କହିଚାଲିଲେ, ସ୍ୱର୍ଗତ କଣ୍ଡୁରୀ ସ୍ୱାଇଁ ତାଙ୍କ ବାଲ୍ୟକାଳରେ ଜଣେ ନିତ୍ୟାନ୍ତ ନିର୍ବୋଧ ବାଳକ ରୂପେ ଆଖ୍ୟାୟିତ ହୋଇଥିଲେ। ଆମେ ସତରେ ଏକାଠି ପଢ଼ୁଥିଲୁ, ସେ ମୋର ପ୍ରାଥମିକ ସ୍କୁଲର କ୍ଲାସମେଟ୍। ସେତେବେଳେ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ବଡ଼ ବଡ଼ ଲୋକେ ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ, କେତେକ ଫାଶୀ ପାଉଥିଲେ, କିଛି ପୁଲିସ ଗୁଳିରେ ମରୁଥିଲେ, ସେମାନଙ୍କୁ ଶହୀଦ କୁହାଯାଉଥିଲା। ଥରେ ଆମ କ୍ଲାସରେ ମାଷ୍ଟ୍ରେ ଗୋଟେ କବିତା ବୁଝାଉଥିଲେ, କି କବିତା ମୋର ମନେ ନାହିଁ, କିନ୍ତୁ ସେଥିରେ ଶହୀଦ ଶବ୍ଦ ଥିଲା, ତାହା ଆମ ପକ୍ଷେ ଦୁର୍ବୋଧ୍ୟ ଥିଲା। ତେଣୁ ମାଷ୍ଟ୍ରେ ଶହୀଦ ଭଗତ ସିଂ, ଶହୀଦ ଖୁଦିରାମ, ବାଘା ଯତୀନଙ୍କ ଜୀବନୀ ଠିକେ ଠିକେ କହିଗଲେ। ଏସବୁ କହିସାରିଲା ପରେ ମାଷ୍ଟ୍ରେ ଆମ ସମସ୍ତଙ୍କୁ ଅନେଇଲେ। ଆମେ ଦେଖିଲୁ ମୋଟା ମୋଟା ଚଷମା କାଚ ଭିତରେ ବୁଢ଼ା ମାଷ୍ଟ୍ରେ କାହିଁକି କେଜାଣି କାନ୍ଦୁଥାନ୍ତି। ଆମକୁ କିନ୍ତୁ କାନ୍ଦ ମାଡ଼ୁନଥାଏ, ତଥାପି ଆମେ ସମସ୍ତେ ଭୋ ଭୋଇ କାନ୍ଦିଲୁ। ମାଷ୍ଟ୍ରେ ନିଜ ଆଖିରୁ ଲୁହ ପୋଛିଲେ, ଆମେ ବି ଆଖିରୁ ଲୁହ ପୋଛିଲୁ। ସମସ୍ତଙ୍କ ଆଡ଼କୁ
ଆଙ୍ଗୁଠି ଦେଖି ରାଗିଲା ଭଳି ପଚାରିଲେ, ଏଥରକ କିଏ ତମ ଭିତରୁ ଶହୀଦ ହେବ? କହ କହ, କିଏ କିଏ ଶହୀଦ ହେବାକୁ ଇଚ୍ଛା କରୁଛ? କହ, ହାତ ଟେକ। ଆମେ ଡରିଗଲୁ, କେହି ହାତ ଟେକିଲୁ ନାହିଁ। କିନ୍ତୁ ନା, ସଭା ପଛ ବେଞ୍ଚରେ ଜଣେ ପିଲା ହାତ ଟେକିଥିଲା। ସେ ଏଇ କଣ୍ଡୁରି ସ୍ୱାଇଁ। କାରଣ ଆଜ୍ଞା? କିଏ ଚମକି ପଡ଼ିଲା ପରି କାଗଜରେ ମୁହଁ ଟେକି ଚାହିଁଲେ। କିନ୍ତୁ ସେତେବେଳକୁ ମନ୍ତ୍ରୀ ସମ୍ପୂର୍ଣ୍ଣ ଅନ୍ୟମନସ୍କ ହେଇ ଝରକା ବାହାରକୁ ଅନାଇ ରହିଥିଲେ। ବାସ୍, ଏତିକି ଥିଲା ଏ କାହାଣୀ।